ଜୟ ଜଗନ୍ନାଥ। ସାଙ୍ଗମାନେ, ମହାତ୍ମା ଗାନ୍ଧୀଙ୍କର 3 ମାଙ୍କଡ଼ କଥା ମନେ ଅଛି? ଆମକୁ ଭଲ ଶିକ୍ଷା ସିଏ ଦେଇଥିଲେ। ଖରାପ କଥା ଦେଖିବନି, ଖରାପ କଥା କହିବନି, ଆଉ ଖରାପ କଥା ଶୁଣିବନି। କିନ୍ତୁ ଆମେ କଳିଯୁଗର ମଣିଷ ଛାତିରେ ହାତ ବାଡ଼େଇକି କହୁଛେ ଆମେ ବହୁତ ଆଗକୁ ଚାଲିଗଲେଣି। କିନ୍ତୁ ଖରାପ କଥା ଦେଖିବା ନ ଦେଖିବା ବଦଳରେ ଆମେ ଜଳ ଜଳ ହେଇକି ସେ ଖରାପ କଥା ଗୁଡ଼ାକ ଦେଖିକି ଆନନ୍ଦ ନେଉଛେ। ଖରାପ କଥା ନ ଶୁଣିବା ବଦଳରେ ଯେଉଁଠି ଖରାପ କଥା ଆଲୋଚନା ହେଉଛି ଆମେ ସେଠି ଯେତେ କାମ ଥିଲେ ବନ୍ଦ କରିକି କାନକୁ ସେଠି ଡେରିକି ସେ କଥାକୁ ମନ ଦେଇକି ଶୁଣୁଛେ ଆଉ ଆନନ୍ଦ ନେଉଛେ। ଆଜ୍ଞା, ଖରାପ କଥା କହିବା ବଦଳରେ ଆମେ ଖରାପ କଥାକୁ ଏଭଳି ପ୍ରାକ୍ଟିସ୍ କରିସାରିଲୁଣୁ ଯେ କି ଖରାପ କଥା ଯେତେବେଳେ ଆମ ପାଟିରୁ ବାହାରୁଛି ନା ଆମକୁ ବହୁତ ଆନନ୍ଦ ଲାଗୁଛି। ଭାଇ, ଇଏ କଳିଯୁଗ ମଣିଷକୁ ସଲାମ। ଜୟ ଜଗନ୍ନାଥ।